ଜୟ ଜଗନ୍ନାଥ। ଆଜି ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଦେଖନ୍ତୁ, ଆପଣ ଇନଷ୍ଟା ମାଧ୍ୟମରେ ହେଉ କି ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଯେକୌଣସି ଭାଇ ଭଉଣୀ କି ଝିଅ ପୁଅ ସବୁ କହୁଛନ୍ତି, ଆପଣଙ୍କ ଚିନ୍ତାଧାରାକୁ ନେଇ କି ଅନ୍ୟମାନଙ୍କ ଜିନିଷକୁ ନେଇ ସବୁ ତର୍ଜମା କରି କହୁଛନ୍ତି। ସେଥିପାଇଁ ମୁଁ କାହାକୁ ଖରାପ ଭାବୁନାହିଁ, କାରଣ ସମସ୍ତଙ୍କ ଭାବରେ କିଛି କିଛି ଭଲ ଜିନିଷ ଅଛି। ଏହା ନିରାଟ ସତ୍ୟ। କେବେ କାହାକୁ ଇଗ୍ନୋର କରୁନାହିଁ କି ମୁଁ ନିଜେ ଗର୍ବ କରୁନାହିଁ। ମୋ ଭିତରେ ଗର୍ବ ନାହିଁ କି କାହାକୁ କଥାରେ ମୁଁ ଇଗ୍ନୋର ବି କାହାକୁ କରୁନାହିଁ। ଆଉ ଆପଣ ଯଦି ସେମିତି ଭାବୁଥିବ, କାରଣ ଯଦି କାହାକୁ ଲାଇକ୍ ନ ଦେଉଛି ସେମାନେ ଭାବିବେ ଲାଇକ୍ ଦେଲା ନାହିଁ। ଲାଇକ୍ ଅପେକ୍ଷା ସବୁଠାରୁ ବଡ଼ କ'ଣ ଜାଣିଛନ୍ତି? ଆପଣ ଯେଉଁ ଶିକ୍ଷା ଦେଉନାହାନ୍ତି, ଆପଣ ଯେଉଁ ମଧୁର ବଚନ ଟିକେ ଦେଉନାହାନ୍ତି, ଆପଣ ଯେଉଁ ସଂସ୍କାର ଟିକେ ଆପଣ ସମସ୍ତଙ୍କୁ ଦେଉନାହାନ୍ତି, ସବୁଠାରୁ ବଡ଼ ହେଉଛି ସେଇଟା। ଏଇଟାକୁ ସମସ୍ତେ ଭାବିବାକୁ ଚେଷ୍ଟା କର। କେହି କାହାର ଶତ୍ରୁ ନୁହେଁ, ମୋର ବି ଆପଣ କେହି ବି ଶତ୍ରୁ ନୁହେଁ। ଆଉ କିଛି କିଛି ଅଛନ୍ତି ଟାଇମ୍ରେ ସବୁ କଲ୍ କରୁଛନ୍ତି। ମୋ କହିବା କଥା, ଆପଣ ଯେତେବେଳେ କଲ୍ କରୁଛନ୍ତି ମୋ ନମ୍ବର ବି ଆପଣଙ୍କ ପାଖରେ ଥିବ। ଆପଣ ଫେସ୍ ଟୁ ଫେସ୍ ମୋ ସାଥିରେ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ମୁଁ ମଧ୍ୟ ବୁଝେଇଦେବି। ମୁଁ ପଣ୍ଡିତ ନୁହଁ, ଜ୍ୟୋତିଷ ନୁହେଁ, କିନ୍ତୁ ଆମେ ସଂସାରରେ କିଭଳି ଭାବରେ ଚଳିବା ସେଇଟା ଆମ ମାଧ୍ୟମରେ ଭଗବାନ ଦେଇଛନ୍ତି। ସମସ୍ତଙ୍କ ମାଧ୍ୟମରେ ସବୁକିଛି ଦେଇନଥାନ୍ତି, ଅନେକ ମାଧ୍ୟମରେ ଦେଇଛନ୍ତି। ତେଣୁ ସେଥିପାଇଁ ଆପଣ ମନ ଭିତରେ ଯଦି ଗୋଟିଏ ଆସିବ ରାଗ ଭାବ, ସେଇଟା କ'ଣ ଠିକ୍? ମୋ ମତରେ ତାହା ଠିକ୍ ନୁହଁ। ଆଣନ୍ତୁ ନାହିଁ। ସେଭଳି ଭାବ ଯେଉଁମାନଙ୍କର ଅଛି ସେମାନଙ୍କର କଥା ଶୁଣିବାକୁ, ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। କାହା ଉପରେ କେବେ ରାଗନ୍ତୁ ନାହିଁ। ଯିଏ ଯେଉଁଭଳି ଶୈଳୀରେ କହୁଛନ୍ତି ତାଙ୍କ କଥାକୁ ଅନୁସରଣ କରନ୍ତୁ। ଲାଇକ୍ ଦେବାଟା ବଡ଼ କଥା ନୁହଁ। ଶୁଣିବା ଆଉ ନିଜେ ସମସ୍ତଙ୍କୁ ସଂସ୍କାର ବାଣ୍ଟିବା, ଆଉ ନିଜେ ସରସ ସୁନ୍ଦର ବଚନ କହିବା, ସରସ ସୁନ୍ଦର ହେବା, ମଧୁର ବଚନ କହିବା, ଆଉ ନିଜ ଭାବ ସଂସ୍କାରକୁ ଭଲ କରି ଗଢ଼ି ତୋଳିବା, ଏଇଟା ହେଲା ଆମର ମୂଳ ତତ୍ତ୍ୱ। ଆଉ ସବୁ ଯାହା ସେସବୁ ମାନେ କଳିଯୁଗ ନେଇକି ତର୍ଜମା ଭିତରେ ରହୁଛନ୍ତି, କିନ୍ତୁ ମୂଳ ତତ୍ତ୍ୱକୁ କେହି ଯାଉନାହାନ୍ତି। ଗୋଟିଏ କଥା ବାରମ୍ବାର କହିଛି, କପାଳ ଲିଖନ କେ କରିବ ଆନ। ଭାଗ୍ୟରେ ଯାହା ଥିବ ତାହା ନିଶ୍ଚିନ୍ତ ଘଟିବ। କିଛି କଳିଯୁଗରେ ନିଜ ଅହଙ୍କାର, ନିଜ ଗର୍ବ ଭିତରେ ରହି ଯେଉଁ ପଥକୁ ଆଦରି ନେଉଛନ୍ତି ସେ ନିଶ୍ଚିନ୍ତ ଦଣ୍ଡ ପାଇବେ, ଏହା ନିରାଟ ସତ୍ୟ। ଆଉ ଯେଉଁମାନେ ଭଲ ପଥକୁ ଆଦରୁଛନ୍ତି, ଦୁଃଖକୁ ସୁଖ ମନେ କରୁଛନ୍ତି, ସମସ୍ତଙ୍କୁ ସମାନ ଭାବୁଛନ୍ତି, ସମସ୍ତଙ୍କୁ ନିଜର ଆପଣାର ଭାବୁଛନ୍ତି, ଆଉ କାହାର ସୁଖ ଦେଖି ଅହଙ୍କାର ନ କରି ଖୁସି ହେଉଛନ୍ତି, ସେ ଭାବ ଗୁଡ଼ାକ ସବୁଠାରୁ ବହୁତ ଭଲ ଗୁଣ। ଗୋଟେ ସଂସାର ଭିତରେ ଯେମିତି ଗୋଟେ ସ୍ୱାମୀ କିଛି ରୋଜଗାର ନ କରିଥାଉ, ଯଦି ଗୋଟେ ଭଲ ସାଥୀଟିଏ ପାଇଯାଏ, ତାହେଲେ ସେ ଘରଟା ମନ୍ଦିର ହୋଇଯିବ। ଅଳ୍ପ ଧନ ଥାଉ, କାରଣ ପୁଅ ଝିଅ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ଧର୍ମ ପଥରେ, ଅଧର୍ମ ପଥରେ ନୁହଁ। ତେଣୁ ବୁଝିଲା ଭଳି ଯଦି ଯାହା ପାଖରେ ଭଲ ସାଥୀଟିଏ ଥବ, ତା ଘର ନିଶ୍ଚିନ୍ତ ମନ୍ଦିର ହୋଇଯିବ। ତେଣୁ ସବୁ ନାରୀ ପୁରୁଷମାନଙ୍କୁ ମୋର ଗୋଟିଏ ବିନୟ ଅନୁରୋଧ, ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଭଗବାନଙ୍କ ଭିତରେ ବହୁତ ତର୍ଜମା ରହିଛି, ଆମ ମଣିଷଙ୍କ ମଧ୍ୟରେ ମଧ୍ୟ ବହୁତ ତର୍ଜମା ରହିଛି। ଭଗବାନଙ୍କ ଭିତରେ ଗୋଟିଏ ରାଧାକୃଷ୍ଣଙ୍କର ପ୍ରେମ ଜାଣିଛନ୍ତି, ସେଇଟା ହେଉଛି ପବିତ୍ର ପ୍ରେମ। କିନ୍ତୁ ଏ ମଣିଷ ମାଧ୍ୟମରେ ଯଦି କେହି କେବଳ ଜଣକୁ, ହଜାରେ ଜଣଙ୍କୁ ନୁହଁ, ସେଇ ଭାବରେ କାହାକୁ, ରାଧାକୃଷ୍ଣ ଭାବରେ କାହାକୁ ସୁଖ ଦୁଃଖର ଆଳାପ କରି ପ୍ରେମ ପ୍ରଦାନ କରୁଛୁ। ପ୍ରେମ ମାନେ କ'ଣ ବୁଝନ୍ତି? ପ୍ରେମ ମାନେ ଏ କଳିଯୁଗରେ ସମସ୍ତେ ପାପ ବୁଝୁଛନ୍ତି ନା। ପ୍ରେମ ଜିନିଷ ପବିତ୍ର। କାରଣ ଭାଇ ଭଉଣୀରେ, ବାପା ମାଆରେ, ପୁଅ ଝିଅରେ ସମସ୍ତଙ୍କ ପାଖରେ ପ୍ରେମ ଅଛି। ଆଉ ରାଧାକୃଷ୍ଣ ଭାବରେ ପ୍ରେମ ବି ପବିତ୍ର। ଆଉ ସେହି ପ୍ରେମଟା ଆମେ କଳିଯୁଗରେ କାହାଠାରୁ ପାଇବା? କେବଳ ଆମର ଗୋଟେ ଭଲ ବନ୍ଧୁ, ଭଲ ସାଙ୍ଗଟି, ଭଲ ସାଥୀଟିଏ, ସେଇ ପ୍ରେମଟା ଆମେ ତାଙ୍କଠାରୁ ପାଇଥାଉ। ଆଉ ଆମ ଜୀବନ କାଳ ଭିତରେ ଆପଣ ଯେମିତି ସବୁ ଯୁଗମାନଙ୍କୁ ଲକ୍ଷ୍ୟ କଲେ, ସତ୍ୟ ତ୍ରେତା ଦ୍ୱାପରକୁ ଲକ୍ଷ୍ୟ କରନ୍ତୁ,
କାହାର ରାମ ସ୍ୱଭାବ, କାହାର ରାବଣ ସ୍ୱଭାବ, କାହାର ସୀତା ସ୍ୱଭାବ, କାହାର ସୁପର୍ଣ୍ଣେଖା ସ୍ୱଭାବ ଏମିତି ରହିଛି। ଠିକ୍ କଳିଯୁଗରେ ଠିକ୍ ମଣିଷଙ୍କର ସେଇଭଳି ସ୍ୱଭାବ ରହିଛି। ତାମାନେ ରାବଣଙ୍କର କରଣ ଯଦି ଗୋଟେ ଖରାପ ସ୍ୱଭାବ ଥିଲା, ମନ୍ଦୋଦରୀ କ'ଣ ତାଙ୍କୁ ଛାଡ଼ିକି ଚାଲିଯିବେ? ଚାଲି ଯାଇଥିଲେ କି? ଚାଲିକି ଯାଇନଥିଲେ। କାରଣ ସେ ଏକ ଧର୍ମପରାୟଣ ପତ୍ନୀ ହୋଇ ତାଙ୍କ ପାଖରେ ରହିଥିଲେ ଆଉ ଭଲ ଉପଦେଶଟେ ଦେଉଥିଲେ। ସତ୍ୟଭାନ ବହୁତ ଦୁଃଖ କଷ୍ଟରେ କାଠୁରିଆ ହେଇକି କାଠଟିଏ ଯାହା ଟିକେ ଇନକମ୍ କଲେ ସେଇଥିରେ ସେ ଅନ୍ଧୁଣୀ ପିତାମାତାକୁ ନେଇ ଚଳୁଥିଲେ। ସାବିତ୍ରୀ ହୋଇଥିଲେ ରଜା ଝିଅ। ସେ ସ୍ୱାମୀର ପଥକୁ ପୁଣି ଅନୁସରଣ କରିକି ସ୍ୱାମୀର ଜୀବନ ସହିତ ତାଙ୍କର ଶାଶୁ ଶ୍ୱଶୁରଙ୍କର ଜୀବନ ଭିକ୍ଷା ମାଗିଥିଲେ। ଆଠୁ ମହତ୍ତ୍ୱ କାମ କ'ଣ ଅଛି କୁହନ୍ତୁ? ସିଏ ତ ପୁଣି ଆମରି ଭଳି ଜଣେ ନାରୀ, ଆପଣଙ୍କ ଭଳି ଜଣେ ନାରୀ। ଦାନବୀର ହରିଚନ୍ଦ୍ରଙ୍କର ସବୁ ଥିଲା, କିନ୍ତୁ ସତ୍ୟ ପାଇଁ ସେ ସବୁ ଦାନ କରିଦେଲେ। ସବୁ ଦାନ କଲା ପରେ ତାଙ୍କ ସ୍ତ୍ରୀ କ'ଣ ତାଙ୍କୁ ଛାଡ଼ିକି ପଳାଇ ଯାଇଥିଲା? ତାଙ୍କ ସ୍ତ୍ରୀ କ'ଣ ତାଙ୍କୁ ଆଘାତ ବା କଷ୍ଟ ଦେଇକି ନିଷ୍ଠ ଭାବରେ କଥା କହିଥିଲେ? ନା, ତାଙ୍କ ସ୍ତ୍ରୀ ଏକ ସରଳ ସୁନ୍ଦର ନମ୍ର ଭାବ ହୋଇ ସ୍ୱାମୀର ପଥକୁ ଅନୁସରଣ କରିଥିଲେ। ବ୍ରାହ୍ମଣ ଘରେ ଚାକରାଣୀ ହେଇକି ସେ ତାଙ୍କର ଶୁଭ ଫଳଟିଏ ବି ପାଇଥିଲେ। ଏମିତିକି ପୁଅକୁ ମଧ୍ୟ କଷ୍ଟ ଦେଇଥିଲେ। ପୁଅ ଜୀବନକୁ ବାଜି ଲଗେଇ ଦେଇଥିଲେ। ମା ସୀତା, ସିଏ ତ କନ୍ୟା, ସିଏ ମା ଦେବୀ ନା? ସିଏ କାହିଁକି ବନବାସ ଅନୁସରଣ କରିଥିଲେ? ସିଏ କାହିଁକି ଲଙ୍କାପୁରୀ ଏତେ କଷ୍ଟ ପାଇଲେ? ସିଏ କାହିଁକି ଅନ୍ୟର କଥାରେ ତାର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା? ଠିକ୍ ଯେମିତି କିଛି ମଣିଷଙ୍କ ଭିତରେ ସେଇଭଳି ଘଟିବାକୁ ଯାଉଛି, ସେଇଭଳି ଘଟୁଛି। ଆଉ କିଛି ଅନେକ ମାତ୍ରା ତ ପାପରେ ଜଡ଼ିତ ହୋଇଛନ୍ତି, ତାହା ମୁଁ କହିବାକୁ ଚାହୁଁନି। କିନ୍ତୁ ସେଇ ସୀତା ଭାବରେ ଯିଏ ପରୀକ୍ଷା ଦେଇଛନ୍ତି ଅହଲ୍ୟା, ସେ ବିନା ଦୋଷରେ କିନ୍ତୁ ମାୟାରେ ସିନା ତାଙ୍କର ସତୀତ୍ୱ ଲୁଟି ନେଲେ, କିନ୍ତୁ ସେ ଭଗବାନ ପାଖରେ ମହାନ ହେଇଯାଇଥିଲେ। ଆଉ ସ୍ୱାମୀର ପଥକୁ ଅନୁସରଣ କରି ସିଏ ବି ପଥର ହୋଇଥିଲେ। ଅନୁସୟା ସ୍ୱାମୀର ଇଚ୍ଛାକୁ ସେ ହସି ପୂରଣ କରିବାକୁ ଚାହିଁଥିଲେ। ସେ ତ ଗୋଟେ ରଜା ଝିଅ, ସିଏ କାହିଁକି ଗୋଟେ ଭଲ ସ୍ୱଭାବର ପୁରୁଷକୁ ସେ ବିବାହ ପାରିଥାନ୍ତେ? ସିଏ କାହିଁକି ତାଙ୍କ ଜୀବନରେ କୁଷ୍ଠ ରୋଗୀର ବିବାହ ହେଲେ? ଗୋଟେ ଠିକ୍ ସାଥୀଟିଏ ପାଇଲେ ନାହିଁ। କିନ୍ତୁ ଠିକ୍ ସାଥୀଟିଏ ନ ପାଇଲେ ବି ସେ ସାଥୀ ବି ଯାହା ବି ହୋଇଥାନ୍ତୁ, ସେ ହସି ହସି ତାକୁ ଗ୍ରହଣ କରିଥିଲେ। ଆପଣ କଳିଯୁଗ ନାରୀ ପୁରୁଷ ଭାଇ ଭଉଣୀମାନେ ସମସ୍ତେ ଏତେ ତର୍ଜମା କରୁଛନ୍ତି, ଏସବୁ ପଥକୁ କିଏ ଅନୁସରଣ କରିଛନ୍ତି? କେହି କରିନାହାନ୍ତି। ଆଉ ଯିଏ ବି ଅନୁସରଣ କରି ଆପଣଙ୍କୁ କହୁଛନ୍ତି ନା, ଆପଣ ତାଙ୍କୁ ତାତ୍ସଲ୍ୟ କରୁଛନ୍ତି। କରନ୍ତୁ। କଥା ପ୍ରସଙ୍ଗରେ ଗୋଟେ କଥା କହୁଛି, ଅନ୍ଧୁଣୀ ଶାଶୁ ଶ୍ୱଶୁରଙ୍କୁ ପୁଣି ସାବିତ୍ରୀ ସବୁ ତାଙ୍କର ଦାୟିତ୍ୱ ତୁଲଉଥିଲେ ନା ନାହିଁ? ସେ ତ କାହା ଉପରେ ରାଗ ଅଭିମାନ କରି କହିନଥିଲେ। କଥା ପ୍ରସଙ୍ଗରେ ଗୋଟେ କଥା କହିଲେ, ଶାଶୁ ଶ୍ୱଶୁର ଆଉ ବାପା ମା ଭିତରେ ଯଦି ଆକାଶ ପାତାଳ ଫରକ କେହି ଭାବୁଛନ୍ତି, କୋଟିକରେ ଗୋଟିଏ ଭାବନ୍ତି ନାହିଁ, ସମାନ ଭାବନ୍ତି। କାରଣ ଭଗବାନଙ୍କୁ ସେ ଭାବିଥାନ୍ତି ସବୁଠାରୁ ତାଙ୍କର ଆପଣାର ହେଉଛନ୍ତି ଭଗବାନ। ସେଥିପାଇଁ ଏସବୁ ମାୟାର ଲୀଳା ଆମର। ସେଇ ଦୃଷ୍ଟିରୁ ସିଏ କେବଳ ଶାଶୁ ଶ୍ୱଶୁର ଯାହା କହନ୍ତୁ ସହି ଯାଇଥାନ୍ତି, ପଥର ଭଳି ସହି ଯାଇଥାନ୍ତି ହସି ହସି। ତା ମାନେ ନୁହଁ ଯେ ସିଏ ସହି ଯାଉଛନ୍ତି ଆଉ ଶାଶୁ କିଛି ବୋହୂମାନେ ସହି ପାରୁନାହାନ୍ତି। ମାନେ ନ ସହିଲେ ଶାଶୁ ଶ୍ୱଶୁରଙ୍କର କଥାକୁ ଯେଉଁ ବୋହୂ ନ ସହିବ, ତାଙ୍କୁ ନିଷ୍ଠୁର ବଚନ କହିବ, ଶାଶୁ ଶ୍ୱଶୁରଙ୍କ ଉପରେ ଆଖିରେ ଯେଉଁ ଲୁହ ପଡ଼ିବ, ସେ ବୋହୂ ଉପରେ ପଡ଼ିଯିବ। ଆଉ ବୋହୂର ଆଖିରେ ଯେଉଁ ଲୁହ ବୋହିବ, ସେଇଟା କଥା ମାଧ୍ୟମରେ ଛେଗୁଲି କରି ଯେମିତି କହନ୍ତି, ସେଇଟା କ'ଣ ମରୁଭୂମିରେ ପଡ଼ିବ? ମରୁଭୂମିରେ ପଡ଼ିବ ନାହିଁ ଭଉଣୀ। ସେଇଟା ହେବ
ଗୋଟେ ଅହଙ୍କାରର ଶବ୍ଦରେ ପରିଣତ ହେବ। କାହିଁକି କହିଲେ କଥା? କାରଣ ଶାଶୁ ଶ୍ୱଶୁର ଯେତେବେଳେ କଷ୍ଟ ପାଆନ୍ତି, ସେ ନିଶ୍ଚିତ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଇଥିବେ। ସେଥିପାଇଁ ସିଏ ତୁମକୁ କଷ୍ଟ ଦେଉଛନ୍ତି କି ତୁମେ ତାଙ୍କୁ କଷ୍ଟ ଦେଉଛ। ତା ଭିତରେ ଆମେ ଗୋଟେ ମୂଳତତ୍ତ୍ୱକୁ ତର୍ଜମା କରିବା। ସିଏ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଇଥିଲେ ବୋଲି ସିଏ କଷ୍ଟ ପାଉଛନ୍ତି, କିନ୍ତୁ ମୁଁ କାହିଁକି ସୁଧୁରି ନ ଯିବି? ମୁଁ କାହିଁକି ଭଲ ପଥକୁ ଅନୁସରଣ ନ କରିବି? ମୁଁ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେବିନି। ମୁଁ ଯଦି ହସି ହସି ସହିଯିବି, ତାହେଲେ ମୋ ସଂସାର ହସିବ, ମୋ ସ୍ୱାମୀଙ୍କର ମଙ୍ଗଳ ହେବ, ମୋ ପିଲାଛୁଆଙ୍କର ମଙ୍ଗଳ ହେବ, ଆଉ ମୋ ଦୁଃଖ ଭିତରେ ବି ସୁଖ ଆସିବ। ମୋ ଦୁଃଖଟା ବି ସବୁବେଳେ ହସ ଦେଉଥିବ। ଯେମିତି କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଜିନିଷଟା ସମସ୍ତଙ୍କ ଉପରେ ଲାଗୁ ହୁଏ। ଆର ତର୍ଜମା ଆପଣମାନେ ସହଜରେ ବୁଝିଯିବେ। ମଣିଷ ଉପରେ ଲାଗୁ, ଗଛ ଉପରେ ଲାଗୁ, ବିଛୁଆତି ଉପରେ ଲାଗୁ, ତୁଳସୀ ଉପରେ ଲାଗୁ। ଏ ଜିନିଷଟାକୁ ସବୁ ଅନୁସରଣ କରି ଆମେ ବହୁତ ସୁନ୍ଦର ଭାବରେ କହିପାରିବା। କିନ୍ତୁ ମୁଁ ସର୍ଟରେ କହିଦେଉଛି। ଆଉ ମଝିଆ ଭାଇ, ଗୋଟିଏ ପରିବାରରେ 3 ଭାଇ ଥିବେ, ଶୁଣିଲି ମଝିଆ ଭାଇ ଥିବ ସବୁ, ଯେଉଁଠି ମଝିଆ ଭାଇ ଅଛି ସେ ପରିବାରରେ ସବୁଠୁ ସୁଖ ଶାନ୍ତି ଅଛି। ଅନେକ କ୍ଷେତ୍ରରେ ଏହା ସମ୍ଭବ ହୋଇଛି। ଆଉ ଅନେକ କ୍ଷେତ୍ର ବି ବଡ଼ ପୁଅ ବୋହୂମାନେ ତାଙ୍କ କାର୍ଯ୍ୟକୁ କେତେ ଦୁଃଖ କଷ୍ଟ ଯେଉଁଠି ଥାଆନ୍ତୁ ନା କାହିଁକି, ସବୁ ଦୁଃଖ କଷ୍ଟ ସହିକିରି ତାକୁ ତୁଲେଇଛନ୍ତି। ଭାଇ, ଆପଣ ଯାହା କହୁଛନ୍ତି, ମୋ ଭାଇ ଭଉଣୀମାନେ ଯାହା କହୁଛନ୍ତି, ଆପଣଙ୍କ କଥାରେ ଅଛି କିଛି ସତ୍ୟତା। ଲାଇକ୍ଟା ବଡ଼ ନୁହଁ, ଆପଣ ଯେଉଁ ସଂସ୍କାର ଶିକ୍ଷା ଦେଉଛନ୍ତି ସେଇଟା ହେଲା ଆପଣମାନଙ୍କ ପାଇଁ ସବୁଠୁ ବଡ଼। ଆଉ ଆପଣ ସେଇ ଶବ୍ଦ ହିଁ ଆପଣ ପାଇଁ ମହାନତା ଆଣିଦେବ। ସେଥିପାଇଁ କେହି ଦୁଃଖ କରନ୍ତୁ ନାହିଁ। କେହି କାହାକୁ ଏଠି ଗର୍ବ କେହି କରୁନାହାନ୍ତି, କି କେହି ଅହଙ୍କାର କରୁନାହାନ୍ତି। ସବୁ କଥାକୁ ବୁଝିବାକୁ ଚେଷ୍ଟା କର। ଯଦି ମଝିଆ ବଡ଼ ଭାଇଟି ଦୁର୍ବଳ ହୋଇଯାଇଥାଏ, ତା'ର ସ୍ତ୍ରୀ ବି ଯଦି ତା'ର ଭାବଟି ଭଲ ଥାଏ, ସିଏ ବି ସେ ପରିବାରକୁ ଚଳେଇ ନିଏ। କାରଣ ନାରୀ ପୁରୁଷ ସମାନ ଭାବରେ କାମ କଲେଣି, ସମାନ ଭାବରେ ରୋଜଗାର କଲେଣି। ଘରେ ବସିକି ଗୋଟେ ନାରୀ ସବୁ ରୋଜଗାର କରିପାରୁଛି ଧର୍ମ ପଥରେ, ସତ୍ୟ ନ୍ୟାୟ ଧର୍ମ ପଥରେ। ଏହି ଜିନିଷକୁ ସମସ୍ତେ ବୁଝିଗଲେ ବହୁତ ଭଲ ହେବ। ଯେକୌଣସି ଲୋକ ମୋତେ ଫୋନ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ମୋତେ କଲ୍ କରନ୍ତୁ, ମୋର ଦୁଃଖ ନାହିଁ। ମୋ ନାମ ଜାଣିବାକୁ ଚାହୁଁଛନ୍ତି, ମୋ ନାମ ହେଉଛି ସସ୍ମିତା ପରିଡ଼ା। ମୁଁ ଆପଣଙ୍କୁ ଜଣାଇ ଦେଉଛି। ଡିଟେଲ୍ସ ବି ମୋର ଛାଡ଼ିଛି, ମୋ ଲେଖା ମାଧ୍ୟମରେ ମୁଁ ଆପଣଙ୍କୁ କହିଛି। ଆଉ ମୋ କଥା ମାଧ୍ୟମରେ ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରନ୍ତୁ। ରହୁଛି। ଜୟ ଜଗନ୍ନାଥ। ଆମେ ଅନେକ ତର୍ଜମା ଭିତରେ ରହି ନିଜ ସଂସାରକୁ ବିଶୃଙ୍ଖଳା କରିବାକୁ ଦିଅନ୍ତୁ ନାହିଁ। ସବୁ ହସ ଖୁସିରେ ମିଳିମିଶି ଚଳିବାକୁ ଚେଷ୍ଟା କରନ୍ତୁ। ଏହା ହେଲା ମୋ ଜଗନ୍ନାଥ, ମୋ ରାଧାକୃଷ୍ଣ ଭାବନାର କଥା।